ଏବେ ଚାଲିଛି ବାଲି ଦୁର୍ନୀତି। ଆମର ଅଧେକୁ ତମର ଅଧେ ଫଣ୍ଡାରୀ ପ୍ରଶାସନ। ଅଭିଯୋଗ ଆସୁଛି ପ୍ରଶାସନ ପାର୍ଟି ଫିଟାଉ। ଦିନ ଦୁଇ ପ୍ରହରେ ଯାହାର ଯେତେ ଇଚ୍ଛା ଜେସିବି ଲଗାଇ ଟ୍ରିପ୍ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ବାବୁଙ୍କ ପକେଟ୍ ଗରମ ହେଉଥିବା ବେଳେ ରାଜସ୍ୱ ବିଭାଗର ହାତ ଖାଲି। ସମସ୍ତେ ସବୁ ଜାଣି ଚୁପ୍ ରହୁଥିବା ପରି ମନେ ହେଉଛି। ଗାଁ ଲୋକ ବରାବର ଅଭିଯୋଗ କରୁଛନ୍ତି ସତ, ହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ କୁନ୍ଥୁ କୁନ୍ଥୁ ପ୍ରଶାସନ। ବୁଆ ରୋଡ୍ ରାସ୍ତା ତ ବୁଆ ଖୁବ ଅସୁବିଧା ହଉଛି। ଖାଲ ଖାଲ ଢେପ ଢେପ ସବୁ ଅସୁବିଧା ହେଇଗଲାନି ବୁଆ। ସେ ବାଟ ଘାଟ ହଁ ବଡ଼ ଗାଡି ଚାର ଚାରଟା ଆଠଟା ଚକା ହଉଛି। ହାବା ଗାଡି ଚାଲିଲା କେ ବାବୁ ଇ ରାସ୍ତା ଖୁବ ଅବସ୍ଥା ହେଇଗଲା। ହଁ ଆମ୍ବୁଲାନ୍ସ ଗାଡି ମାନେ ଯାଇ ନେଇ ପାରୁଛେ। ଇ ଯେ ଇଟା ଇ ମୁଲୁ ମୁଲୁ ନେବା ଗାଡି ବି ଯାଇ ନେଇ ପାରୁଛେ। ଦେଖନ୍ତୁ ଏ ଦୃଶ୍ୟ କେମିତି। ଖରାବଳିଆ ନଈରେ ଜେସିବି ପୁରାଇ ଟନ୍ ଟନ୍ ବାଲି ଲୁଟ୍ କରୁଛନ୍ତି ମାଫିଆ। ପୂର୍ବରୁ ଯେବେ ରାଜସ୍ୱ ବିଭାଗ ଅଧୀନରେ ଥିଲା ସେତେବେଳେ ତ ଲୁଟ୍ ହେଉଥିଲା, ହେଲେ ଏବେ ଖଣି ବିଭାଗକୁ ଦାୟିତ୍ୱ ହସ୍ତାନ୍ତର ହେବା ପରେ ଲୁଟ୍ ଦ୍ୱିଗୁଣିତ ହେଲାଣି, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସମସ୍ତଙ୍କର ଲାଗି ଗୋଟେ ଲୋକର ଲାଗି ନାଇଁ, ସେ ରାଣୀ ଦୁଃଖର ଲାଗି ସବୁ ଲୋକ ତ ସରକାର କରିଦେଇଛେ। ସେ ରୋଡ୍ ଟିକେ କିଟା ଉଦ୍ରି ଭୁସ୍କୁଲି ହେ ଗାଡ଼ି ମୁଁ ଯିବାକେ ହେଟା ହେବାକେ ଆପଣଙ୍କ ଏଟା ଆପତ୍ତି କରବାର ପଡ଼ୁ। ସରକାର ତ ନାଇଁ ଶୁଣବାର, ଆପଣ ତ ସରକାର, ତମେ ତ ସରକାର ଆର କେନ୍ ସରକାର ଆଇସ ଯେତେବେଳେ ଦେଖି ସେ ଲୋକ ଏଖା ଆର ଆମେ କେନ୍ ତେନ୍କେ ଦେଖି ଯାଉଛୁ ଆର କେନ୍ ଆସିଲେ ଦୁଃଖ ସୁଖ ଆମ୍ବୁଲାନ୍ସ ଗୋଟେ ହେଉଛେ ନେଇ ଆସିପାରି ପାରୁଛେ କେନ୍ବାର ଫୋନ ଠିକ୍ ଠାକ୍ ଭୁକ୍ ଭାକ୍ କରବା। ଏ ଦୃଶ୍ୟ ହେଉଛି କଳାହାଣ୍ଡି କେସିଙ୍ଗା ବ୍ଲକ ଗୌଡ଼ତୁଲା ବାଲିଘାଟର। ସକାଳ ହେଇ ହେଉ ଲାଇନ ଲାଗୁଛି ହାଇୱେର, ମନ ଇଚ୍ଛା ବାଲି ତ ଲୁଟୁଛନ୍ତି, ଗାଁ ଲୋକଙ୍କ ଲାଗି କାଳ ବି ସାଜିଛନ୍ତି। ଏ ରାସ୍ତାର ଅବସ୍ଥା ଦେଖିବା ପରେ ଅନୁମାନ କରିପାରୁଥିବେ କି କେତେ ଓଭରଲୋଡ଼ର ଗାଡ଼ି ଏ ରାସ୍ତାରେ ଚାଲିଛି। ମାତ୍ର ଦଶ ଟନ୍ର ଗାଡ଼ି ଏ ରାସ୍ତାରେ ଯିବାକୁ ପୁରା ସ୍ପଷ୍ଟ ଭାବରେ ସାଇନବୋର୍ଡ଼ ଥିବା ବେଳେ ଯାଉଛି କିନ୍ତୁ ଚାଳିଶ ଟନ୍ର ଗାଡ଼ି। ରାସ୍ତା ଅବସ୍ଥା ବିପର୍ଯ୍ୟୟ ହେଉଥିବାରୁ ହାଇୱେକୁ ଅଟକ ରଖିବା ସହ ପୁଲିସର ଜିମା ଦେଇଥିଲେ ଗାଁ ଲୋକେ। ପୁଲିସ ଥାନାକୁ ଗାଡ଼ି ଆଣିଥିଲା ସତ, ହେଲେ ପରେ ଖଣି ମାଲିକଙ୍କୁ ହସ୍ତାନ୍ତର କରିଦେଇଥିଲା, ଯଦ୍ୱାରା କି ବାଲି ଚାଲାଣ ଯେନ୍ ଚୋରା ଚାଲାଣ ଚାଲିଛେ ତା ଲାଗି ସମ୍ପୂର୍ଣ୍ଣ ଭାବରେ ଆମର ସରକାର ଦାୟୀ ବା ଯେନ୍ ବିଭାଗ ଅଛେ ସେ ବିଭାଗ ଦାୟୀ। ସେଇ ବାଲି ଚାଲାଣ ଯୋଗୁଁ ଗୁର୍ଜିମୁଣ୍ଡାର ରାସ୍ତା ହେଉଛେ ଦଶ ଟନ୍ ମାନେ କେପାସିଟି ତାର, କିନ୍ତୁ ହାଇୱା ମାନେ ଯେନ୍ ଚାଲିଛେ ବାଲି ଚାଲାଣ ଚାଲିଛେ ତାର ଗୋଟେ ହାଇୱାର କେପାସିଟି ହେଉଛେ ଚାଳିଶ ଟନ୍, ତା ଲାଗି ରାସ୍ତା ବି ଖରାପ ହେଇଛେ। ଏଥିର୍ ଲାଗି ଯେନ୍ ବାଲି ଚୋରା ଚାଲାଣ ତା ଲାଗି ସରକାର ଦାୟୀ, ସେ ଶ୍ରମ ଯେନ୍ ଆମର ଖଣି ବିଭାଗ ଅଛେ ତା ଲାଗି ଦାୟୀ, ଆଉ କଳାହାଣ୍ଡି ପ୍ରଶାସନ ଦାୟୀ। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ବାଲିଘାଟ ପୂର୍ବରୁ ଯେବେ ରାଜସ୍ୱ ବିଭାଗ ଅଧୀନରେ ଥିଲା ସେତେବେଳେ ଦୁର୍ନୀତି ହେଉଥିଲା, ହେଲେ ଏବେ ତାଠାରୁ ଢେର ଅଧିକ ବଢ଼ିଲାଣି ଦୁର୍ନୀତି, ଆଉ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଦିନ ଦୁଇ ପ୍ରହରେ ଏମିତି ବାଲି ଚୋରାଚାଲାଣ ହେବାର ଖବର ପାଇବା ପରେ ଆମେ ଖଣି ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, ହେଲେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଛନ୍ତି। ତେବେ ବାଲିଘାଟ ନିଲାମ କରି କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରି ରାଜସ୍ୱ ବିଭାଗ, ହେଲେ ଏବେ ବାବୁଙ୍କ ଖାମଖିଆଲି ନୀତି ଲାଗି ସରକାରଙ୍କ ହାତ ଖାଲି, ମାଫିଆଙ୍କ ପକେଟ୍ ଗରମ ହେଉଥିବା ଅଭିଯୋଗ ହେଉଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଅମରେଶ ପାଢ଼ୀଙ୍କ ସହ ଶୁଭମ ରୋହିଲାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।